जय जगन्नाथ। गुड मॉर्निंग, केमिति अछन्नि महाबुद्धि। आशा करछि आपण माने भल थांतु। आज गोटे जगह को जीवा जोटा कि आपण मानक देखेबा कौटा जाऊे कौन कर देखा आडियोटी आपको भल लगे लास्ट पर्यटन देखिए स्कीप कर नक लास्ट पर्यटन देखिए आडियोटी देखा पूर्व लाइक कमेंट शेयर सब्सक्राइब करेंगे प्लीज प्लीज भूल सब्सक्राइब करने भूल चलत आज भिडटी स्टार्ट करवा रोचु काली मुझे कही कि पैकिंग सरी बाबा तो डॉक्टर देखा तापर आम कौटी जावा तो मुझे देखेबी तो ये लेट हो गला तो फास्ट आम जा चलते तापर गले आप कथा बड़ बाबा भाई चले कौटी जी भारी स्टाइल बाबा कौट जीवे डाक्तर डाक्तर देखा चर्चा बोलूँ चाचा खाली एपट सपट एपट सपट बाबा तो मां मोबाइल करतो ना मते तो मो बाबा को बोल दियो जाओ बाहर से बसि देखि रे दे दे दियो ना मोबाइल पे नहीं जाओ कुछ नहीं दे ମାନା ଗଲା ହେଲା ବେଳେ ବାପ ବୋ ସବୁବେଳେ ଗୋଟେ ସାଙ୍ଗ ଚର୍ଚ୍ଚ ଏଇ ରଙ୍ଗ ବସିକି ଯିବ ଚାଲ ରାସ୍ତା ଯା ବୈଥାଉ ତାର ମତେ ଅନଉଛି କହୁଛି ମୋ ମା ଆଉଛି ନା ସକାଳୁ ସକାଳୁ ପୁରା ବାବା ହାଇ କରିଦେଲୁ ନମ କରିଦିଅ ଠାକୁର ଘରୁ ବାହାରିଲା ବେଳେ ଠାକୁରଙ୍କୁ ନମ କରିଦିଅ ଚାଲନ୍ତୁ ଯାଇଥିଲା ବାପା ହାତ ତ ଆମେ ଆସି ଷ୍ଟେସନ ପାଖରେ ପହଞ୍ଚିଲେ ଆମ ଷ୍ଟେସନ ବ୍ୟାଗ୍ଟା ନେଇଥାନ୍ତେ ନା ଗାଡ଼ି ରହିବ ଆମର ଷ୍ଟାଣ୍ଡର ଏଠି ଗାଡ଼ି ରହୁଛି ଗାଡ଼ି ରଖି ଦେଇକି ଆସିବେ ଆଉ କଣ ଖାଇବ ତୋ ବାବାକୁ ଦେଖ କଣ ଖାଇବ କୁକୁରି ଖାଇବ ଓକେ ତ ସେ ବାବା ଆସନ୍ତୁ କହିବୁ ନେଇଯିବେ କୁରକୁରି ତ ଆମ ଷ୍ଟେସନ ଏଇଟା Thank you.
ଟିକେଟ୍ କରିବା ଆସ ସେ ଟିକେଟ୍ଟା ରଖିଦେଉନ ସାଇଦି ଆଉ ପକେଟ୍ରେ ରଖୁନି ମୋତେ ଦିଅ ଗାଡ଼ି ରହିଯିବ ଯେ ପୁଣି ଚାଲୁଛନ୍ତି ମାପ ଡ୍ରେସନ୍ ପଳେଇ ଆସିଲା ଡ୍ରେସନ୍ର ଯିବା ଆମେ ଆମେ କଟକରୁ ବାବୁଲି ଦିଅନି ବାବା ଦଉ ଅଛି କି ଖଜୁଆକୁ ଦେଖ ସେଠି ପଛ ଆଡେ ଯାଇ ପଶିଛି ଟ୍ରେନ୍ ଆସିନି ଏପର୍ଯ୍ୟନ୍ତ ଆମେ ବସିଛେ ଏଠି ଷ୍ଟାଣ୍ଡରେ ବସିଛେ ଷ୍ଟେସନରେ ବସିଛେ ଖଜୁଆ କାହିଁ ଖଜୁଆ ଟ୍ରେନ୍ରେ ମାନେ ଏମିତି ଭିଡ଼ ହୋଇଥିଲା ଛିଡ଼ା ହେଇକି ଭିଡ଼ିଓ କରିବା ପୁରା ଇମ୍ପସିବୁଲ୍ ଥିଲା ତଥାପି ଆପଣଙ୍କ ପାଇଁ ଟିକେ ମୁଁ ସୁଟ୍ କରିଛି ଦେଖନ୍ତୁ ପ୍ରବଳରୁ ପ୍ରବଳ ପୁରା ମାନେ ଭିଡ଼ ଅଛି ତ ମୁଁ ବ୍ୟାକ୍ କ୍ୟାମେରାରେ ବି ଦେଖେଇ ଦେଉଛି ଆପଣଙ୍କୁ ଦେଖନ୍ତୁ ସକାଳ ଟାଇମ୍ ଅଛି କିନ୍ତୁ ଏ ଟ୍ରେନ୍ କେବେ ଏତେ ଭିଡ଼ ହୁଏନି ଆଉ ପୁରା ଛିଡ଼ା ହେଇ ହେଇ ଗୋଡ଼ ହାତ ପୁରା ବଥା ପିଲା ଦୁଇଟା ତ ଟୋଟାଲି ଆଉ ଭିଡ଼ିଓ ମାନେ ଟ୍ରେନ୍ ଭିତରେ କରିବା ବହୁତ କଷ୍ଟ ହୋଇଗଲା ତ ଦେଖିପାରୁଥିବେ ତ ଅଲରେଡ଼ି ଏଇଟା ଆମେ କଟକରେ ଓହ୍ଲେଇ ସାରିଥିଲେ ଦେଖିପାରୁଥିବେ ବାବା ଆଉ ତା ବାବା ଦୁଇ ଜଣ ଯାକ ଆଗରେ ଚାଲିଥିଲେ ମୁଁ ଲକ୍ଷ୍ମୀ ବାବାକୁ ଧରିକି ଚାଲିଥିଲି ତ ଆମେ ଓହ୍ଲେଇଲା ବେଳକୁ ପ୍ରାୟତଃ 10:30 ହୋଇଗଲାଣି ଆଉ ବାବାକୁ ଦେଖ କେମିତି ହେଉଛି ତ ଆମେ ବାହାରକୁ ଏବେ ଯିବା ଏଇଟା ହେଉଛି କଟକ ଷ୍ଟେସନ୍ ତ କଟକ ଷ୍ଟେସନ୍ରେ ଆମେ ଓହ୍ଲେଇଥିଲେ ଏବେ ଆମେ ବାହାରକୁ ଯିବା ତ ଚାଲନ୍ତୁ ବାହାରେ ଯାଇକିନା ମୁଁ କଥା ହେଉଛି ଏଇଟା ହେଉଛି ଆମର ଷ୍ଟେସନଟା ଦେଖିପାରୁଥିବେ ତ ଆମେ ଏବେ ଦାଦାଙ୍କ ଦୋକାନରେ ଅଛୁ ଦାଦାଙ୍କ ଦୋକାନ ବାବା ବାବା ଫାଇନାଲି ଆମେ ଆସି ଡକ୍ଟର ପାଖରେ ପହଞ୍ଚିଯାଇଛୁ ଆଉ ଟିକେଟ୍ କରିସାରି ବସିଛୁ ତ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି ସାର୍ ଆସିଲେ ଆମ ବାବାକୁ ଦେଖେଇବୁ ତ ଦେଖିବା କେତେବେଳେ ସାର୍ ଆସୁଛନ୍ତି
ଖୁଡ଼ିଙ୍କ ଘରେ ଆଉ ମେଡ଼ିକାଲରୁ ଆସିସାରିଲୁଣି। ଏତେ ଟାଇମ୍ ଲାଗିଗଲା ମେଡ଼ିକାଲରେ କି ଆପଣ କୁହନ୍ତୁନି। ପ୍ରାୟତଃ ଆମେ 4-5 ଘଣ୍ଟା ବସିଲୁ, ତାପରେ ଯାଇକି ଡକ୍ଟର ଦେଖେଇକି ଆସିଲୁ। ଏଇଟା ହେଉଛି ଆମ ଖୁଡ଼ିଙ୍କ ଘର, ଏଇଟା ହେଉଛି ଡାଇନିଂ ଏରିଆଟା, ସେଠି CCTV ଚାଲିଛି। ଆଉ ସେ ବାପୁ ବହୁତ ମୁଁ ତଳେ ଅଛନ୍ତି, ତ ମୁଁ ତାଙ୍କୁ ଏଠି ବସିକି ଦେଖୁଛି ସେ କୁଆଡ଼େ ଗଲେ। ତ ଏମିତି ଆଉ ଆସିକି ଖୁଡ଼ି ରୋଷେଇ କରିଥିଲେ ଡାଲି ମଟର ଆଳୁ ତରକାରୀ ଦହି ବାଇଗଣ କଲରା ଚଟୁଣି ଭେଣ୍ଡି ଭଜା ତ କରିଥିଲେ। ତ ପିଲାଙ୍କୁ ଖୁଆଇଦେଲି, ଶୋଇ ପଡ଼ିଥିଲେ ସେମାନେ। ଆଉ ଉଠିଲା ପରେ ବାବା ମେଡ଼ିସିନ୍ ଖାଇଲା, ହଁ ବାବାର 5000 ଟଙ୍କାର ମେଡ଼ିସିନ୍ ଆସିଲା ପୁଣି। ତ କ'ଣ ମେଡ଼ିସିନ୍ ଆସିଛି କ'ଣ କହିଲେ ଡକ୍ଟର ସେଇଟା ମୁଁ ଅଲଗା ଗୋଟେ ବ୍ଲଗ୍ରେ ଆପଣଙ୍କ ଘରକୁ ଗଲେ ନିଶ୍ଚିତ ଦେଖେଇବି। ଗୋଟେ ଏବେ ଖାଲି ଜାଣିଥାନ୍ତୁ କି ମେଡ଼ିସିନ୍ ଆଣିଲେ, ମେଡ଼ିସିନ୍ ଖାଇଲା ବାବା। ତା'ପରେ ଲକି ବାବା ବହୁତ କାନ୍ଦୁଛି, କାରଣ ସିଏ ହେଉଛି ଯିବ ବୋଲି ମାନେ ତା ଜେଜେଙ୍କୁ ବୋଉଙ୍କୁ ଖୋଜୁଛି ସିଏ। ତ ବହୁତ କାନ୍ଦୁଛି, ଆଉ ଭଏସ୍ ଟିକେ ସ୍ଲୋ ଆସୁଥିବ ତ ସରି, କାରଣ ଯେହେତୁ ଖୁଡ଼ି ଦାଦାଙ୍କ ଘରେ ଅଛି ତ ଭଏସ୍ ଟିକେ ସରି ସ୍ଲୋ ଆସିବ। ତ ଲକି ବାବା କାନ୍ଦୁଥିଲା ତ ଏବେ ଖେଳୁଛି, ଟିକେ ଦେଖ ତ। କୋଉଠି ଯାଉଛୁ? ତ ଲକି ବାବା କେମିତି ଖେଳୁଛି ଦେଖ, ଟକିଆ ଉଠେଇକି ଟୁନୁ ଟୁଞ୍ଚୁନୁ ଆ ଚୁଞ୍ଚୁନୁ ଆଇଲା ରେ ଆଇଲା ଲକି ବାବା ଆଇଲା। ତାର ପୁରା ଖେଳରୁ ଲାଗିଛି ଆଉ ଲକି। ବାଜିଯିବ ମୁଣ୍ଡ ଦ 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 କିଛି ଖେଳୁଛୁ ବାବା? ତ ଫାଇନାଲି ମୁଁ ଏଠି ବସି ଖୁଡ଼ି ବସିଥିଲେ, ଖୁଡ଼ିଙ୍କର ବି ଜଣେ ସାଙ୍ଗ ଆସିଥିଲେ, ତ ସେ ଟିକେ ବୁଲିବା ପାଇଁ ଗଲେ। ଆଉ ଖୁଡ଼ିଙ୍କ ଆଗରେ ଭିଡ଼ିଓ କରିପାରିବିନି, କାରଣ ଆମ ଖୁଡ଼ିଙ୍କୁ ସେମିତି ମାନେ ଭଲ ଲାଗେନି ନା, ତ ମୁଁ କେବେ କରିନି, କମ୍ଫର୍ଟେବୁଲ୍ ନୁହେଁ। ତ ଏଇଟା ହେଉଛି ଖୁଡ଼ିଙ୍କର ମାନେ ଡାଇନିଂ ରେଷ୍ଟୁରାଣ୍ଟ ଟାଇପ୍ର ତଳଟା, ତ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ଏଇଟା ହେଉଛି ମାନେ ତ ଯେଉଁମାନେ ଆସନ୍ତି ତଳେ ଏମିତି ବସନ୍ତି, ଦାଦା ବି ହିସାବ ହିସାବ କରନ୍ତି, ଆଉ ଉପରଟା ବାଟ ହେଲା ଏଇଟା। ଲକି ବାବା ଆମର ଖେଳୁଛି। ବାବା ବାବା ଟିପ୍ ନା, ଖରାପ ମରାପ ହେଇଯିବ, ତୁ ପଳେଇ ଆନି ବୋଉ ହେଲୁ ନଉଠି ପଡ଼ିବ। ବୋଉ ବସିଥିଲା କହିଲୁ ଟିପି ଦେଇଥାନ୍ତା, ବୋଉ ଗଲା ପରେ କହୁଛୁ ନା କ'ଣ? ଟିଭି ଦେଖୁଛି ଆମର ଚଚ କୋଉଠି ବସି ଦେଖ। କିଛୁ କିଛୁ କ'ଣ ଦେଖୁଛୁ ବେ? ଚଚ ବସିକି ଟିଭି ଦେଖୁଛି, ମଝିରେ ବସିଛି। ହେଇଦ କିଏ ଲୋ ସିଏ ନାମ କରିଦିଅନ୍ତି ଟିକେ, ନମ ନମ ତ ନମ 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 ନମ
ଚାଚ ବାବା ନମ ନମ କରିଦିଅ ବାବା ଏ ବାବା ବାବା ପୁରା ବାବା କାର୍ଟୁନ୍ ଭଳିଆ ରହିଯାଇଛି ଟିଭି କ'ଣ ନାହିଁ ବାବା ଟିଭିର ସାଉଣ୍ଡ ଆସୁନି ବାବା ଟମ୍ ଆଣ୍ଡ ନା କ'ଣ ଏଇଟା ବାବା ଦେଉଛି କି ସିରିଏଲ୍ ଦେଉଛି ନା କ'ଣ ଦେଉଛି ବାବା ବାବା ଏ ଭୀମ ହଁ ଛୋଟା ଭୀମ ଦେଉଛି ଆଉ ଏଠି ଗୋଟେ ଛୋଟା ଭୀମ ବସି ଦେଖୁଛି ଡକ୍ଟର ପାଖରେ ଆଜି ବସି ବସି ଏତେ ସମୟ ମୁଣ୍ଡ ପୁରା ବିନ୍ଧା ଛାଡ଼ୁଛି ତ ଆଜି ପାଇଁ ବ୍ଲଗ୍ଟି ଏତିକି ଯଦି ଆଜିର ବ୍ଲଗ୍ଟି ଭଲ ଲାଗିବ ତାହେଲେ ବ୍ଲଗ୍କୁ ନିଶ୍ଚିତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ କାରଣ ଆମର ଯେଉଁ ଯେଉଁ ବି ଭିଡ଼ିଓ ଆସିବ ଆପଣଙ୍କ ପାଖରେ ସବୁଠୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିପାରିବ ରହୁଛି ଜୟ ଜଗନ୍ନାଥ ଆଜି ପାଇଁ ଭିଡ଼ିଓଟି ଏତିକି